ମୋର ଅଠା ହଉଛି ବଡ ପାଞ୍ଚଟା ରଙ୍ଗ ଚାରିଟା ତାର କେହି ଆଇଟମ ବେଶୀ 13 ଟିକା ହେଲା ତୋର ଘର ରଙ୍ଗ ଭଲ ଅଛି ମୁଁ ଆଜି ଘର ରଙ୍ଗ କରୁଛି ବୋନସ ବୋନସ ହଁ ହେଇଥ ମୁଁ ଆଗରୁ କହିଲି ହେଇଥ ବୋନସ ବୋନସ ଆଗରୁ କହିଦେଲି ତମେ କି ଜାଣିଥିଲା ସେ ପୁରା ଖେଳ ପୁରା ଜଣା ପଡ଼ିଲା ବାସିଲା ମୋତେ ହଁ ମୁଁ ଦେଖେ 8-9 ହାତ ଖଣ୍ଡେ ମାରିଦେବି କେତେ ହେଇଛି ମୋର ରେ 70 ଠିକ ବାଟରେ 6 2 8 9 ହଁ ମୁଁ ଖାଲି କାଟିଦିଏ ଆଉ ତାର ମୁଁ ତାକୁ କାଟିଦେଲି ହଉଛି ନା ହାତ କଣ ଆଉ ତାର ହାତ ନାହିଁ ଆଉ ତାର ହାତ ନାହିଁ ତା ବା ହାତ ନାହିଁ ହଉ ଆଉ ତାର ହାତ ନାହିଁ ଯାଇ ଖାଲି ଖାଲି ଆସିବେ କମେଇ ଦେଲି ମୋର ତ ନାହିଁ ଆଉ ଫୁଲୁ ଖାଇଦେବେ